ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ତ ଆଜି ବାଲେଶ୍ୱରର ମୋତିଗଞ୍ଜ ମାର୍କେଟରୁ ବିସ୍କୁଟ୍ ପ୍ୟାକେଟ୍ ଆଣି ଆମେ ଚାଲୁ ଖାଇବାକୁ ଦେବା। ଗୋପାଳ ଗାଁରେ ଆମେ ଗଲୁ ପ୍ରଥମେ ଖାଇବାକୁ ଦେବାକୁ। ସେଠି ଗଲା ପରେ ମୁଁ ଦେଖିଲି କି ଗୋଟେ ଜାଗାରେ ଗୋଟେ ଛୋଟ ଛୁଆଟାର, ଏଇଟା ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓରେ, ଏଇ ଛୋଟ ଛୁଆଟାର ଗାଲରୁ ବ୍ଲଡ଼ ବାହାରୁଥିଲା। କେଜାଣି କେଉଁ ନିଷ୍ଠୁର ମଣିଷ ତାକୁ ଏମିତି ବାଡ଼େଇଛି, ସେ ମଣିଷକୁ ଦେଖିଲା ଆଉ ଡରୁଛି। ଖାଇବା ସାମ୍ନାରେ ପଡ଼ିଛି ହେଲେ ସେ ଖାଇବାକୁ ଆସୁନି। ତ ଯଦି ତୁମର ଖାଇବାକୁ ଦେବାର ଯୋଗ୍ୟତା ନାହିଁ, 5 ଟଙ୍କା ଖର୍ଚ୍ଚ କରିବା ଯୋଗ୍ୟତା ନାହିଁ, ତାହେଲେ ତାକୁ ବାଡ଼ଉଛୁ କ'ଣ ଖୁସିରେ? ନା ତୁମର ସେ କେଉଁ ସମ୍ପତ୍ତି ନେଇଯାଉଛି, ନା ତୁମ ଘରୁ କି ଜିନିଷ ଚୋରି କରୁଛି, ତୁମେ ବାଡ଼ଉଛୁ କ'ଣ ଖୁସିରେ? ତ ଖାଇବାକୁ ତ ତୁମେ ଦେଇପାରୁନ। ଆଉ ଯେଉଁ ଜାଗାରେ ଆମେ ଜନ୍ମ ହେଇଛୁ, ସେଇ ଜାଗାରେ ସେମାନେ ବି ଜନ୍ମ ହେଇଛନ୍ତି। ଯେମିତି ଆମର ଅଧିକାର ଅଛି, ସେମିତି ତାଙ୍କର ବି ଅଧିକାର ଅଛି। ତ ସେମାନେ ଆମକୁ ଯଦି ବାଡ଼ଉନାହାନ୍ତି, ତ ଆମେ କାହିଁ ତାକୁ ବାଡ଼ଉଛୁ? ରାସ୍ତା କଡ଼ରେ ଖରା ବର୍ଷା ସହିକି ଭୋକ ଉପାସରେ ସେ କେମିତି ରହୁଛି, ସେଇଟା ଆମେ ଇମାଜିନ୍ ବି କରିପାରିବାନି। ଯଦି ଆମେ ତାଙ୍କୁ ହେଲ୍ପ କରିପାରିବାନି, ତାହେଲେ ତାଙ୍କ ପ୍ରୋବ୍ଲେମ୍ ନ ବଢ଼ିବାକୁ ବି ଚେଷ୍ଟା କରିବା ଦରକାର। ଏତିକି ତ ମଣିଷ ହେଇକି ମୁଣ୍ଡରେ ବୁଦ୍ଧି ଥିବା ଦରକାର।